ତୁଳନାତ୍ମକ ଅଧ୍ୟୟନ ବିଷୟର 4 ନମ୍ବରରୁ ଆଜି ଆମେମାନେ ଆଲୋଚନା କରି ଦେଖିବା। ଆସନ ବ୍ୟାୟାମର ଚମତ୍କାରିତା ପ୍ରଭାବ ମଣିଷର ଚରିତ୍ର ଉପରେ ମଧ୍ୟ ପଡ଼େ। ମାନବ ଜୀବନର ଅମୂଲ୍ୟ ରତ୍ନ ବୀର୍ଯ୍ୟ ରକ୍ଷା କରିବାରେ ଏହା ଅତ୍ୟନ୍ତ ସହାୟକ ହୋଇଥାଏ। ପାଶ୍ଚାତ୍ୟ ବ୍ୟାୟାମ ଚରିତ୍ର ଉପରେ କୌଣସି ପ୍ରକାର ପ୍ରଭାବ ପକାଇପାରେ ନାହିଁ। 5ରେ କୁହାଗଲା, ନିୟମିତ ଆସନ ଦ୍ୱାରା ସାତ୍ତ୍ୱିକ ମନୋଭାବ ଜାତ ହୋଇଥାଏ। ଅନ୍ୟାନ୍ୟ ବ୍ୟାୟାମ ସ୍ୱଧର୍ମାତ୍ମକ ହୋଇଥିବାରୁ ତଦ୍ୱାରା ରଜଗୁଣ ଓ ତମଗୁଣ କେବଳ ବୃଦ୍ଧି ପାଏ। 6ରେ ଯେତେ ଗୁଡ଼ିଏ ଭାରତୀୟ ବ୍ୟାୟାମ ଅଛି ସେସବୁ ଅଭ୍ୟାସ କରିବା ଦ୍ୱାରା ଶରୀରର ବାହ୍ୟ ଓ ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଉତ୍ତମ ରୂପେ ବ୍ୟାୟାମ ହୋଇଥାଏ। କିନ୍ତୁ ବିଦେଶୀ ବ୍ୟାୟାମ ଦ୍ୱାରା କେବଳ ଶରୀରର ବାହ୍ୟ ଅଂଶର ବ୍ୟାୟାମ ହୋଇଥାଏ। ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ଏହାର ତିଳେ ମାତ୍ର ପ୍ରଭାବ ପଡ଼େ ନାହିଁ। 7ରେ କୁହାଗଲା, ନିୟମିତ ଆସନ ଦ୍ୱାରା ପ୍ରାଣ ଶକ୍ତି ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଫଳରେ ମଣିଷ ଦୀର୍ଘାୟୁ ଲାଭ କରେ। ଶରୀରର ଅତ୍ୟନ୍ତ ହୃଷ୍ଟପୃଷ୍ଟ ହେବା ସଙ୍ଗେ ସଙ୍ଗେ ମଣିଷ ନିରୋଗ ମଧ୍ୟ ହୋଇଥାଏ। ଏହାଦ୍ୱାରା ସ୍ଥାୟୀ ଶକ୍ତି ଲାଭ ହୋଇଥାଏ। କିନ୍ତୁ ଅନ୍ୟାନ୍ୟ ବ୍ୟାୟାମ ଦ୍ୱାରା ଅଧିକ ପ୍ରାଣ ବ୍ୟୟ ହୋଇ ଶକ୍ତି କ୍ଷୀଣ ହୋଇଯାଏ। ଫଳରେ ଶରୀର ବାଧ୍ୟ ହୋଇ ରୁଗ୍ଣ ହୋଇଯାଏ। ଇତି ଓମ୍।